ଅଭିଶପ୍ତ ଶୈଶବ। ଜନ୍ମର 2 ବର୍ଷରୁ ସେ ଦୃଷ୍ଟିହୀନ। ଇଏ ହେଉଛନ୍ତି ପୁରୀ ଜିଲ୍ଲା ସତ୍ୟବାଦୀ ପେଣ୍ଠପଡ଼ା ପଞ୍ଚାୟତର ଗୋପାଳପୁର ପାଟନା ଗ୍ରାମର ନିଗମାନନ୍ଦ ସାହୁଙ୍କ ପୁଅ ଶୁଭମ, ଯେଉଁଠାରେ କି ପହଞ୍ଚି ପାରିନି ସରକାରୀ ସହାୟତା। ବାପା ନନ୍ଦକିଶୋର ସାକ୍ଷୀ ଗୋପାଳ ଚନ୍ଦନ ପୋଖରୀ ନିକଟରେ ଏକ ଛୋଟିଆ ଜଳଖିଆ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ପରିବାର କହିଲେ ପତ୍ନୀ ସୁଚିତ୍ରା, ବୁଢ଼ୀ ମା ଓ ଗୋଟିଏ ବୋଲି ପୁଅ ଶୁଭମ। ଭାଗ୍ୟର ବିଡ଼ମ୍ବନା, ଜନ୍ମ ହେବାର ଠିକ 2 ବର୍ଷ ପରେ ହଠାତ୍ ଶୁଭମଙ୍କୁ ଜ୍ୱର ହେଲା, ଆଉ ତାପରେ ବ୍ରେନ୍ ଟିବି। କୁନି କୁନି କଥା କହି ଯେଉଁ ବୟସରେ ଅଳି ଅର୍ଦ୍ଦଳି କରି ମା କୋଳରେ ଖେଳିବା କଥା, ସେ ବୟସରେ ଶୁଭମ ଆଖିରୁ ଆଜି ଲୁହ ଝରୁଛି। ମୋ ପୁଅର ଏବେ 10 ବର୍ଷ ହେଲାଣି ଦେଖାଯାଉନି। ତାକୁ ବର୍ତ୍ତମାନ ଯେତେବେଳେ ଜନ୍ମର 2 ବର୍ଷ ହୋଇଥିଲା ତାକୁ ଜ୍ୱର ହୋଇଥିଲା। ଜ୍ୱର ହେଲା ପରେ ତାକୁ ପୁରୀ ନେଇଥିଲି ବାରିଗାଉଁ ପାଖକୁ। ବାରିଗାଉଁ ପାଖରୁ ନେଲି 6 ନମ୍ବର, 6 ନମ୍ବରରୁ ନେଲି ଶିଶୁ ଭବନରେ ରେଫର କରିଦେଲି କଟକ ଶିଶୁ ଭବନ। ଶିଶୁ ଭବନରେ ମାସେ ପକେଇଲା ପରେ ସେ ତାକୁ ରେଫର କଲେ, କିଛି ଡେଭଲପ୍ ନହେଲା ପରେ ତାକୁ ସେଟା ରେଫର କଲେ କଟକ ମେଡ଼ିକାଲ। କଟକ ମେଡ଼ିକାଲରେ ସେ 30-35 ହଜାର କଲେ ଭଲ ହୋଇଯିବ, କିନ୍ତୁ ଭଲ ହେଲା ପରେ କିନ୍ତୁ ପିଲା ସବୁବେଳେ କୋମା ଅବସ୍ଥା ରହିବ ବୋଲି କହିଲେ। ତାକୁ ତେଣୁ ମୁଁ ସେଠୁ ନେଇ ଆସିଲି, ଆଣିକି ତାକୁ ତାକୁ ଆଇଡ଼ିଆଲ ନର୍ସିଂହୋମ ସନାତନ ରଥ ଡକ୍ଟର ଥିଲେ ନ୍ୟୁରୋଲୋଜି ଦେଖେଇଲି। ଦେଖିଲା ପରେ ସେ ତାକୁ ସେଠି 2 ଲକ୍ଷ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ତା କିଛି ପିଲାଟି ବଞ୍ଚିକି ରହିଲା, କିନ୍ତୁ ତା'ର ଆଗେ ଦୃଷ୍ଟି ଚରେଇ ବସିଲା। ଦିନ ମଜୁରିଆ କାମ କଲେ ମୁଁ ଆଗେ ଚଳିବି, ଆଉ ତାକୁ ନେଇକି ମୁଁ ଅଲଗା କୁଆଡ଼େ ଯିବି ମୋ ଜାଗା ସମ୍ଭବ ନୁହଁ। ଯଦି ସରକାରଙ୍କ ତରଫରୁ ଯଦି କିଛି ତା ସାର୍ଟିଫିକେଟ୍ ହେଇଯିବ, କିମ୍ବା ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳିକି ତାକୁ ଦେଖାଯିବ, ମୁଁ ସେଥିପାଇଁ ସରକାରଙ୍କ ପାଖରେ ଚିର ଉଚାହିବି। ତାକୁ ଆମେ ସବୁଆଡ଼େ ନେଇକି ଗଲୁ, ଯେଉଁଠିକି ଯେମିତି ନେଇକି ଯିବୁ ସେ କହିବେ ଏଠିକି ଯାଅ ସେଠିକି ଯାଅ, ଆମେ ନେଇକି ଯିବାର ଆଉ ଅସମ୍ଭବ ଆମକୁ। ଆଉ କ'ଣ କରିବୁ, ସେଟା ହ୍ୟାଣ୍ଡିବ୍ୟାଗ୍ ସାର୍ଟିଫିକେଟ୍ ବି ହେଇପାରୁନି, ଆଉ କ'ଣ କରିବୁ? ତାପାଇଁ ମୋତେ କିଛି ସାହାଯ୍ୟ ମିଳୁନି। ଏଇଠି CDM ଅଫିସ୍ ବି ଆମେ ଯାଇଛୁ, ସେଥିରେ ବି ତ କିଛି ହେଇପାରୁନି। ସେ କହୁଛନ୍ତି ତା'ର ଆଖିକି ଦେଖାଯାଉଛି, ଆଖିକି ଦେଖାଯାଉଛି ଗଲା ପରେ ଆମେ ପିଲା ଟିକେ ଚଲେଇକି ଦେଖେଇ ପାରୁନାହାନ୍ତି। ଯଦି ସାର୍ଟିଫିକେଟ୍ଟା ଯଦି ହେଇଯାଆନ୍ତା ଆଉ ଟିକେ ଭଲ ହୁଅନ୍ତା, ବହୁତ ଜାଗାରେ ତ ଗଲାଣି ହେଇପାରୁନି, ଆଉ କିଛି ଭଲ ହୁଅନ୍ତା। 2 ବର୍ଷ ବୟସରୁ ଜ୍ୱର, ଆଉ ତାପରେ ଜ୍ୱର ଭଲ ନ ହେବାରୁ ପୁରୀରେ ଏକ ଘରୋଇ ହସ୍ପିଟାଲରେ ପୁଅର ଚିକିତ୍ସା ପାଇଁ ନେଇଥିଲେ ବାପା ନନ୍ଦକିଶୋର। ହେଲେ ଡାକ୍ତର କହିଲେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ନେବା ପାଇଁ, ଆଉ ତାପରେ ଭଲ ନ ହେବାରୁ କଟକ ସ୍ଥିତ ଶିଶୁ ଭବନରେ ଶୁଭମର ଚିକିତ୍ସା କରାଇଥିଲେ ବାପା। ହେଲେ ସେଠି ବି ଭଲ ନ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ନେଇ ଆସିଥିଲେ ବାପା, ଆଉ ସେଠାରେ ପୁଅକୁ ବ୍ରେନ୍ ଟିବି ହୋଇଥିବାର ଡାକ୍ତର କହିଥିଲେ। ହେଲେ ସେତେବେଳକୁ ପୁଅକୁ ଆଉ କିଛି ଦେଖାଯାଉନଥିଲା। ତେବେ ଶୁଭମଙ୍କୁ ଏବେ 12 ବର୍ଷ ହେଲାଣି, ଆଉ ସେ ସେମିତି ହିଁ ରହିଛି। ପଇସା କେଉଁଠୁ ଆଣିବେ ଆଉ ପୁଅର ଚିକିତ୍ସା କେମିତି କରିବେ, ସେ ନେଇ ଚିନ୍ତାରେ ପରିବାର। ଦରଖାସ୍ତଟା ପାଇସାରିଲା ପରେ ଆସିକି ଯେ ଦେଖିଲୁ କି ଛୁଆଟାର ଦୃଷ୍ଟିହୀନ, ସମ୍ପୂର୍ଣ୍ଣ ଭାବେ ସେ ଦୃଷ୍ଟିହୀନ, କୌଣସି ତାରକୁ ସରକାରର କୌଣସି ସହାୟକ ସୁବିଧା ନାହିଁ। ଯେଉଁ ବୟସରେ ପିଲା ପାଠ ପଢ଼ିବା କଥା ସେ ବୟସରେ ପିଲା ଅନ୍ଧ ହେଇକି ବୁଲୁଛି, ନା ସରକାରଙ୍କର କିଛି ସହଯୋଗ ଅଛି, ନା ସେମାନେ କିଛି ବି ପାଇପାରୁଛନ୍ତି ସରକାରଙ୍କଠୁ। ପିଲାଟାକୁ ଟିକେ ଯଦି ସାହାଯ୍ୟ କରିବେ ସେ ହୁଏତ ସେ ଆଗତ ଭବିଷ୍ୟତରେ ଭଲ ମଣିଷଟିଏ ହେଇ ବାହାରିପାରିବ। ସିଏ 2 ବର୍ଷ ପରେ ତା'ର ଜ୍ୱର ହେଲା, ଜ୍ୱର ହେଇକି ତାଙ୍କୁ ମେଡ଼ିକାଲ ନେଲି, ମେଡ଼ିକାଲରୁ ଆସିଲା ପରେ ତାକୁ ଆଉ ଦେଖାଯାଉନି। ସିଏ ଏବେ ଚାହୁଁଛନ୍ତି ତାଙ୍କ ପୁଅର କିଛି ଉନ୍ନତି ହେଉ, ତାକୁ ଗୋଟେ ସାର୍ଟିଫିକେଟ୍, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମିଳୁ, ଏଇସବୁ ସାହାଯ୍ୟ ସଂଗଠନ ମାଗୁଛନ୍ତି। ଅନେକ ଥର ସିଏ ଗଲେଣି, ସବୁ ଅଫିସ ଯାଉଛନ୍ତି, ଡାକ୍ତରଖାନା ଯାଉଛନ୍ତି, ତାଙ୍କୁ କିନ୍ତୁ କିଛି ସାହାଯ୍ୟ ମିଳୁନି। ହେଲେ ଭିନ୍ନକ୍ଷମ ସାର୍ଟିଫିକେଟ୍ଟିଏ ହେଲେ ପୁଅକୁ ଭତ୍ତା ମିଳିପାରନ୍ତା, ହେଲେ ବାରମ୍ବାର CDMO ଅଫିସକୁ ଦୌଡ଼ି ଦୌଡ଼ି ହତାଶ ହେଲେଣି ପରିବାର। ତେଣୁ ସରକାରୀ ସାହାଯ୍ୟ ଟିକେ ମିଳିଲେ ହୁଏତ ପୁଅକୁ ଭଲ କରିପାରନ୍ତେ ବୋଲି କହିଛନ୍ତି ପରିବାର। ସରକାରଙ୍କର ମାଳମାଳ ଯୋଜନା କାହା ପାଇଁ, ଏମିତି ଏକ ଚିତ୍ର ପୁଣି ଦେଖିବାକୁ ମିଳିଛି ସତ୍ୟବାଦୀ ଗୋପାଳପୁର ଅଟଣାର ଗୋପାଳପୁର ପାଟଣାର ନିଗମାନନ୍ଦ ସାହୁଙ୍କ ଘରେ, ଯେଉଁଠି ରହିଛି ତାଙ୍କର 12 ବର୍ଷର ପୁଅ ଶୁଭମ ସାହୁ। ଜନ୍ମର 2 ବର୍ଷ ପରେ ଅଚାନକ ଜ୍ୱର ହେଲା ଏବଂ ଜ୍ୱର ପରେ ତା'ର ଦୃଷ୍ଟିଶକ୍ତି ହରାଇଛି, କିନ୍ତୁ ବାରମ୍ବାର ସରକାରୀ ଡାକ୍ତରଖାନାକୁ ଦୌଡ଼ି ଦୌଡ଼ି ହତାଶ ହେଉଛନ୍ତି। ସିଏ କିଏ କହୁଛି ଯେ ତୁମେ ତୁମ ପୁଅର ଆଖି ଖରାପ, କିଏ କହୁଛି ମୁଣ୍ଡ ଖରାପ। CDMO ଅଫିସକୁ ଦୌଡ଼ିଛନ୍ତି ଗୋଟେ ଛୋଟିଆ ହ୍ୟାଣ୍ଡିକ୍ରାଫ୍ଟ ସାର୍ଟିଫିକେଟ୍ ପାଇଁ, ତାହା ମଧ୍ୟ ଦୀର୍ଘ ଦିନ ହେବ ଦୌଡ଼ି ଦୌଡ଼ି ଗୋଡ଼ରୁ ଚପଲ ଛିଡ଼ି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ନା ସହଯୋଗ ମିଳୁଛି, ନା ହ୍ୟାଣ୍ଡିକ୍ରାଫ୍ଟ ସାର୍ଟିଫିକେଟ୍ ପାଇଁ ସରକାରୀ ଅଫିସର ସାହାଯ୍ୟ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାରଙ୍କର ଯେଉଁ ଯୋଜନା ରହିଛି, ଏ ଯୋଜନା କାହା ପାଇଁ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।